ସୁନା ଓ ରୂପା କିଣିବା ପାଇଁ ପ୍ଲାନ୍ କରୁଥିଲେ, ଜାଣି ରଖନ୍ତୁ, ଦରରେ ହେଲା ବଡ଼ ପରିବର୍ତ୍ତନ। ମୋଦି ସରକାର କିଛି ଦିନ ପୂର୍ବରୁ ଘୋଷଣା କରିଥିଲେ ଏକ ବର୍ଷ ମଧ୍ୟରେ ସୁନା ରୂପା ନ କିଣିବା ପାଇଁ। ତେବେ ଗୋଟିଏ ଦିନରେ 10,000 ଟଙ୍କା ବୃଦ୍ଧି ହୋଇଗଲା ସୁନା ଦର। ଆମଦାନୀ ଶୁଳ୍କ ବୃଦ୍ଧି ହେବା ହେତୁ ସୁନା ଦର ବୃଦ୍ଧି ହୋଇଛି। ତେବେ ଆସନ୍ତୁ ଜାଣିବା କେତେ ଟଙ୍କା ବୃଦ୍ଧି ହେଲା, ନୂଆ ଦର କେତେ ରହିଛି। ଯେଉଁମାନେ କିଣିବା ପାଇଁ ପ୍ଲାନ୍ କରୁଥିବେ, ସେମାନେ ଏହି ଦର ଦେଇ ମଧ୍ୟ କିଣିପାରିବେ। ହେଲେ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ସୁନା ଦର ଗୋଟିଏ ଦିନରେ 10,000 ଟଙ୍କା ବୃଦ୍ଧି ହୋଇଛି। ତେବେ ଜାଣି ରଖନ୍ତୁ, ଯାହାକି ଆମଦାନୀ ଶୁଳ୍କ ପୂର୍ବରୁ 6% ଥିବାବେଳେ ଏବେ ଏହାକୁ 15% କରାଯାଇଛି, ଯାହାଦ୍ୱାରା ଗୋଟିଏ ଦିନରେ ସୁନା 10,000 ଟଙ୍କା ବୃଦ୍ଧି ହୋଇଛି। ତେବେ ନୂଆ ଦର, ଯାହାକି ଶୁଦ୍ଧ ସୁନା 24 କ୍ୟାରେଟ୍ ଦାମ ଅର୍ଥାତ୍ ପିଓର ଗୋଲ୍ଡର ଦାମ ରହିଛି 1,65,750 ଟଙ୍କା। ସେହିପରି 22 କ୍ୟାରେଟ୍ ଦାମ ଅର୍ଥାତ୍ 916 କ୍ୟାରେଟ୍ର ଦାମ ରହିଛି 1,57,480 ଟଙ୍କା। ତାଛଡ଼ା ଏମ୍ସିଏକ୍ସ ଅର୍ଥାତ୍ ମୁମ୍ବାଇର ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଆଜି ବି ମଧ୍ୟ ସୁନା ଦାମରେ 12,000 ବୃଦ୍ଧି ଦେଖିବାକୁ ମିଳିଛି। 1,65,980 ଟଙ୍କା ମଧ୍ୟ ପହଞ୍ଚି ଯାଇଛି ସୁନା ଦରରେ, ଯାହାକି 22 କ୍ୟାରେଟ୍ର ଦାମରେ 1,58,480 ଟଙ୍କା ରହିଛି ଆଜି ଦର। ତା ଛଡ଼ା ଦିଲ୍ଲୀର ସରାଫା ବଜାରରେ ଆଜି ବି ମଧ୍ୟ ସୁନା ଦାମରେ 11,000 ବୃଦ୍ଧି ଦେଖିବାକୁ ମିଳିଛି। ତେବେ ଶୁଦ୍ଧ ସୁନା 24 କ୍ୟାରେଟ୍ର ଦାମରେ 1,66,220 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ର ଦାମରେ 10 ଗ୍ରାମ ପିଛା 1,57,650 ଟଙ୍କା ରହିଛି ଆଜି ଦର। ଆଉ ଠିକ୍ ସେମିତି ଯେଉଁମାନେ ରୂପା କିଣିବା ପାଇଁ ପ୍ଲାନ୍ କରୁଥିବେ, 3 ଲକ୍ଷ ଟଙ୍କାରେ ପହଞ୍ଚି ଯାଇଛି 1 କିଲୋଗ୍ରାମ ପିଛା। ତେବେ ଇଏ ଥିଲା କିଛି ନୂଆ ଦର। ଯେଉଁମାନେ କିଣିବା ପାଇଁ ଯାଉଥିବେ, ଏହି ଦର ଦେଇ ମଧ୍ୟ କିଣିପାରିବେ। ତା ଛଡ଼ା ମିଳୁଥିବା ସୂଚନା ମୁତାବକ ଖୁବ୍ ଶୀଘ୍ର ସୁନା 2 ଲକ୍ଷ ମଧ୍ୟ ପାର ହୋଇପାରେ।